ହେଇଟି ଶୁଣୁଛ, ତମେ ବିଲ ଆଡ଼େ ଯାଇକି ଟିକେ ଦେଖି ଆସିଲନି? ଅନ୍ୟମାନେ ତାଙ୍କର କାମ ସାରିଦେଇ ବିଲ ଗୁଟା ସଫା କରି ସାରିଲେଣି। ଚାଷ କାମ ଆରମ୍ଭ ହେଇଗଲାଣି। ଆମ ବିଲଟା ସେମିତି ପଡ଼ିଛି। ତମେ ଯାଇକି ଟିକେ ଦେଖି ଆସିଲନି? ଘାସ ଫାସ ଗୁଟା ହେଇଯାଇଥିବ, ତାକୁ ସଫା କରିବା ଥିବ। ସଫା ନ କରିବା ତୁମେ ଏଠି ଆସି ସମୟ ନଷ୍ଟ କରୁଛ। ଯାଇକି ଟିକେ ବିଲଟାକୁ ସଫା କରିପାରୁନ? ଟିକେ ସଫା କରିଦିଅ ଯାଇକି। ଚାଷ କାମ ଆରମ୍ଭ ହେଇଗଲାଣି ପୁରା। ଯାହା ହଉ ବିଲ କାମଟା ସରିବାକୁ ଲାଗିଲାନି। ଏଥର ମୁଣ୍ଡରୁ ଗୋଟେ ଚିନ୍ତା ଗଲା। ଯାହା ହଉ ବିଲ କାମଟା ସାରିଦେଲି। ଏଇଥର ସାରି ଦେଇକି ଘରକୁ ଯିବି। ଆଉ ଘରକୁ ଯାଇକି କାଠ ଗୁଡ଼ାଏ ଆଣିବି। କାଠ ଆଣି ସାରିଲା ପରେ ଆଉ ଥରେ ଛେଳି ଗୁଡ଼ାକୁ ଛାଡ଼ିବ। ଯାହା ହଉ ମୁଣ୍ଡରେ ଗୋଟେ ଚିନ୍ତା ଗଲା। ବିଲ କାମଟା ସରିଗଲା ଶୀଘ୍ର ଶୀଘ୍ର। ଯାଏ ଏଥର ଘରକୁ ଯାଇ ଟିକେ ଘରେ ଯାଇ ଦେଖା କରି ଆସେ। ତାପରେ ଅନ୍ୟ କାମ ଗୁଡ଼ାକୁ ସାରିବାକୁ ପଡ଼ିବ ମୋତେ। ଏ ଚମ୍ପା, କୁଆଡ଼େ ଗଲୁ ଲୋ? ଚା କପେ ଆଣେ। ଚା କପେ ପିଇ ଦିଆଯାଉ, ତାପରେ ଦେଖାଯିବ ଅନ୍ୟ କାମ ଗୁଡ଼ାକୁ କରିବା କେତେବେଳେ ଗୋଟେ ଟାଇମ୍ ଦେଖିକି। ଆଉ ଚା କପେ ଘିନିଏ, ମୁଁ ପିଇ ଦିଏ ଆଗ। ଆଗେ ଚା କପେ ଘିନିଏ ଯା, ତାପରେ ଦେଖାଯିବ କ'ଣ ହେଉଛି। ବିଲ କାମ ତ ସାରି ଦେଇ ଆସିଲିଣି। ଆଉ ବିଲ କାମ ନାହିଁ। ଏବେ ଯାହା ଅଛି କାଠ ଗୁଡ଼ାଏ ଆଣିବାକୁ ପଡ଼ିବ। କ'ଣ ହେଲା? ବିଲ କାମ ସରିଗଲାଣି? ମୁଁ ବି କପେ ଚା ପିଇଦିଏ ତମ ସହିତ। ଯାହା ହଉ ଆପଣ ମଥାରୁ ଗୋଟେ ଟେନସନ୍ ଗଲା। ଠିକ୍ ଅଛି, ଏଇଠି ବସିପଡ଼, ଟିକେ ବସିପଡ଼ି ଚା ଟିକେ ପିଇଦିଅ, ତାପରେ ଦେଖାଯିବ କ'ଣ ହେଉଛି। ମୁଁ ଏଆଡ଼େ ଯିବି, ମୋର ଆହୁରି ଢେର ଗୁଡ଼ାଏ କାମ ରହିଲାଣି। ଟିକେ କାମ ସାରି ଦେଇକି ଆସେ। ଠିକ୍ ଅଛି। ପିଲାଟା ସ୍କୁଲ ନ ଯାଇକି ଯେ କୁଆଡ଼େ ଯାଇଛି ଦେଖିବାକୁ ମିଳୁନାହିଁ। ତମେ ଟିକେ ଯାଇକି ଦେଖି ଆସନ୍ତନି? କୁଆଡ଼େ ଗଲା ମୁଁ ଖୋଜି ଖୋଜି ପାଉନାହିଁ। ଆଜି ସ୍କୁଲ ତ ଗଲାନି, କହିଲା ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଉଛି। ଏତେ ପୁଞ୍ଜା ହେଲାନି ଆସିନାହିଁ। କୁଆଡ଼େ ଗଲା ଟିକେ ଦେଖି ଆସ ଯାଇକି। ହଉ ଠିକ୍ ଅଛି, ତମେ। ହଉ ଚମ୍ପା, ତାହେଲେ ମୁଁ ଏବେ ଆସୁଛି। ଠିକ୍ ଅଛି, ମୁଁ ଆଗେ ଯାଇକି ପିଲାଟାକୁ ଦେଖି ଆସେ, ତାପରେ ଅନ୍ୟ କାମ ଗୁଡ଼ାକୁ କରିବି। ତୁ ଘରେ ଥା, ମୁଁ ଆଗ ଯାଇକି ତାକୁ ଖୋଜି ଆଣେ ସେ କୁଆଡ଼େ ଗଲା। ତାପରେ କାଠ 2 ଖଣ୍ଡ ଆଣିବାକୁ ପଡ଼ିବ। ଠିକ୍ ଅଛି, ତୁ ଘରେ ରହିଥା। ମୁଁ ଯାଉଛି ଦେଖେ ସେ କାହା ସହିତ ଖେଳୁଛି। ଏଠି ବସ୍, ମୋ ପାଖରେ ଗୋଟେ କଥା କହୁଛି। ଆମ ବିଲ କାମ ତ ସରିଗଲାଣି। ଆମ ଗାଁର ଜମିଦାର ମୋ ସହିତ କ'ଣ କଥା ହେବେ ବୋଲି ମୋତେ ଡାକିଛନ୍ତି। ମୁଁ ଯିବି ସେଇଠି। ଯାହା ହଉ ଖଳା, ତୋ ସହିତ ଦେଖା ହେଇଗଲା। ତୁ କେମିତି ଅଛୁ? ଭଲରେ ଅଛୁ ତ? ବହୁତ ଦିନ ପରେ ତୋ ସହିତ ଦେଖା ହେଇଛି। ମୁଁ ତୋତେ ଡାକି ପଠେଇଥିଲି, ତୁ କୁଆଡ଼େ ଯାଇଥିଲୁ କି? ତୋତେ ଖୋଜି ଖୋଜି ମୁଁ ଗାଁ ସାରା ଖୋଜିଲିନି, କିନ୍ତୁ ପାଇଲି ନାହିଁ। ଏଠି ଯାହା ହଉ ତୋ ସହିତ ଦେଖା ହେଇଗଲା। ତୋ ସହିତ ଗୋଟେ ଜରୁରୀ କଥା ଥିଲା। ତୁ କୁଆଡ଼େ ଯିବୁ କି ଏବେ? ମୋ କଥା ଶୁଣି ସାରେ ଆଗ, ତାପରେ ଯୁଆଡ଼େ ଯାଉଛୁ ଯା। ଠିକ୍ ଅଛି ତ? दोस्तों, आपका स्वागत है एक और नई वीडियो में। इस वीडियो को आप अंत तक देखें। इसमें काफ़ी तरह के एनिमेशन दिए गए हैं। यदि आपको वीडियो पसंद आए तो हमारे चैनल को सब्सक्राइब करें। और ये वीडियो आप फ्री में डाउनलोड कर सकते हैं। आपको किसी भी तरह का कॉपीराइट नहीं दिया जाएगा। थैंक यू सो मच। ଆରେ ରାନୀ, ତୁ ଏଇଠି ଅଛୁ? ତୋତେ ମୁଁ ଗାଁ ଯାକ ସାରା ଖୋଜିଲିଣି। ତୁ କୁଆଡ଼େ ଯାଇଥିଲୁ? ତୋ ମା ତୋତେ କେତେ ଖୋଜିଲାଣି। କହିଲା ଆମ ରାନୀଟା କୁଆଡ଼େ ଖେଳିବାକୁ ଯାଇଛି ତା ସାଙ୍ଗମାନଙ୍କ ସହିତ। ତାକୁ ଟିକେ ଖୋଜି ଆଣୁ ଆଗେ, ତାପରେ ଯୁଆଡ଼େ ଯିବ ଯାଅ। ମୁଁ ଏତେ ପୁଞ୍ଜାରୁ ଏଠି ତୋତେ ଖୋଜି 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 ପାଉନାହିଁ। ତେଣୁ ତୋତେ ପାଇଲି ଯଦି ବି ତୁ କୁଆଡ଼େ ଯାଇଥିଲୁ ଆଗ କହ ମୋତେ, ନହେଲେ ତୋ ମା ତୋତେ ଗାଳି କରିବ। ତୁ ଆଗେ ଘରକୁ ଚାଲ, ଘରେ ଯାଇ ସାରିଲା ପରେ ଯାଇକି ଯାହା କଥା। ତୁ ଆଗେ
ଘରକୁ ଚ ମୋ ସହିତ, ମୁଁ ତୋତେ ନେବା ପାଇଁ ଆସିଛି। ତୋ ସାଙ୍ଗମାନଙ୍କୁ ବି କହ ଯେ ତାଙ୍କୁ ଘରକୁ ଯାଆନ୍ତୁ, ତାଙ୍କ ମା ବାପା ଖୋଜିଲେଣି ବହୁତ ପୁଞ୍ଜାରୁ। ତେଣୁ ଟାଇମ୍ ବହୁତ ଓଭର ହେଇଗଲାଣି, ତୁ ଆଗ ଘରକୁ ଚ, ତାପରେ ଖିଆପିଆ ସାର, ତାପରେ ଦେଖାଯିବ କ'ଣ ହେଉଛି। ତୁ ଏତେ ପୁଞ୍ଜା କ'ଣ ପାଇଁ ଏଠି ଖେଳୁଥିଲୁ? ତୁ ଯେତେବେଳେ ଆସିଲୁ ତୋ ମାଆକୁ କହିକି ଆସିଲୁନି, ତୋ ମାଆ ତୋତେ କେତେ ଖୋଜିଲାଣି, ଖୋଜି ଖୋଜି ପାଇଲା ନାହିଁ। ତେଣୁ ସିଏ ମୋତେ ପଠେଇଲା କି ଆମ ଛୁଆଟାକୁ ଟିକେ ଖୋଜି ଆଣ, କୁଆଡ଼େ ଯାଇଛି, କାହା ସହିତ ଖେଳୁଛି। ମୋତେ ତ କିଛି କହିନାହିଁ, ସେ ଯାଇଛି